ପହଞ୍ଚିବେ। ଦେଖନ୍ତୁ ବର୍ତ୍ତମାନ ଅପଡେଟ୍ ଆପଣମାନଙ୍କ ପାଇଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ପାଖାପାଖି 145 ପଦବୀ ଖାଲି ରହିଛି, ଯେଉଁଥିପାଇଁ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ସମସ୍ତ ପୁରୁଷ ମହିଳା ପ୍ରାର୍ଥୀମାନେ ଏହି ଫର୍ମକୁ ଆବେଦନ କରିବାକୁ ଏଲିଜିବୁଲ ଅଟନ୍ତି। ତେବେ ଏହି ଫର୍ମକୁ ଆପ୍ଲାଏ କଲା ବେଳେ ଆପଣମାନଙ୍କର କ'ଣ ସବୁ ଏଲିଜିବିଲିଟି କଣ୍ଡିସନ ଆବଶ୍ୟକ ରହିବ, ବୟସ ସୀମା କେତେ ଆବଶ୍ୟକ ରହୁଛି ଏବଂ ଏଥିରେ ଆପଣମାନଙ୍କର ସାଲାରୀ କେତେ ମିଳୁଛି, କି ପ୍ରକାରର ନିଯୁକ୍ତି ରହୁଛି, ସମ୍ପୂର୍ଣ୍ଣ ସୂଚନାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ସମ୍ବନ୍ଧିତ ସମସ୍ତ ସୂଚନାକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମେ ଶେଷ ଯାଏଁ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତରେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଆଗାମୀ ଦିନମାନଙ୍କରେ ଲାଟେଷ୍ଟ ଅପଡେଟ୍ ସବୁଠୁ ପ୍ରଥମେ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯେଉଁଠି ଆପଣମାନେ ଚାହିଁବେ ଜଏନ୍ କରିପାରିବେ। ଏବଂ ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ ମାଧ୍ୟମରେ ଦେଖୁଥିବେ ସେଠାରେ ମଧ୍ୟ ଆମକୁ ଜଏନ୍ କରିନେବେ। ତେବେ ଚାଲନ୍ତୁ ଏହି ଜବ୍ର ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣି ରଖିବା। ତେବେ ରିକ୍ରୁଟମେଣ୍ଟ ଅପଡେଟ୍ ଅନୁସାରେ ଆପଣମାନଙ୍କର ନିଯୁକ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ରହୁଛି। ପୋଷ୍ଟଗୁଡ଼ିକ ରହିଛି ମ୍ୟାନେଜର ପଦବୀ, ସିନିୟର ମ୍ୟାନେଜର ପଦବୀ। ଆପଣମାନଙ୍କୁ ଏଠି ଟୋଟାଲ ଉପରେ 145 ପୋଷ୍ଟ ଦେଖିବାକୁ ମିଳୁଛି। କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ୱାଇଜ୍ ଆପଣମାନଙ୍କର ରିସ୍କ ଡିପାର୍ଟମେଣ୍ଟର ମ୍ୟାନେଜର ପୋଷ୍ଟରେ 40 ପୋଷ୍ଟର ଭ୍ୟାକେନ୍ସି, ମ୍ୟାନେଜର କ୍ରେଡିଟ୍ ଡିପାର୍ଟମେଣ୍ଟରେ 100 ପୋଷ୍ଟର ଭ୍ୟାକେନ୍ସି, ସିନିୟର ମ୍ୟାନେଜର ଟ୍ରେଜେରୀ ଡିପାର୍ଟମେଣ୍ଟରେ 5 ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଏବଂ ଏଠି ଆପଣମାନଙ୍କର ଯେଉଁ ସାଲାରୀ ରହିଛି ଆପଣମାନଙ୍କର ମ୍ୟାନେଜର ରିସ୍କ ଏବଂ କ୍ରେଡିଟ୍ ମ୍ୟାନେଜର ପାଇଁ 48,170 ଟଙ୍କାରୁ ଆରମ୍ଭ କରିକି 69,810 ଟଙ୍କା ପର୍ଯ୍ୟନ୍ତ ରହୁଛି। କିନ୍ତୁ ସିନିୟର ମ୍ୟାନେଜର ବା ଟ୍ରେଜେରୀ ଡିପାର୍ଟମେଣ୍ଟରେ ଯେଉଁ ନିଯୁକ୍ତି ରହୁଛି ସେଥିରେ ଆପଣମାନଙ୍କର ସାଲାରୀ 63,840 78,230 ଟଙ୍କା ପର୍ଯ୍ୟନ୍ତ ରହୁଛି ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଉଛନ୍ତି। ତେବେ ଯଦି ଆପଣମାନେ ଇନ୍ଷ୍ଟେଟେଡ଼୍ ଅଛନ୍ତି ଏ ଫର୍ମକୁ ଆପ୍ଲାଏ କରିବା ପାଇଁ, ତାହେଲେ ଏଠି ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନରେ ଏଜୁକେସନାଲ କ୍ୱାଲିଫିକେସନ୍ ଯାହାକି ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବା ସିଏ, ସିଏମ୍ଏ, ICWA କମ୍ପ୍ଲିଟ୍ କରିଥିବେ ଆପ୍ଲାଏ କରିପାରିବେ। ଏଠି ଅଦର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଭିଡ଼ିଓକୁ ପଜ୍ କରିକି ଚେକ୍ କରିନେବେ। ନର୍ମାଲି ଯଦି ଆପଣମାନେ ସିଏ, ସିଏମ୍ଏ, ICWA କମ୍ପ୍ଲିଟ୍ କରିଛନ୍ତି କିମ୍ବା CFA କମ୍ପ୍ଲିଟ୍ କରିଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ବାସ୍ ଆପଣମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା 60% ଏଗ୍ରିଗେଟ୍ ମାର୍କ ରହୁଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେବ। ଆପଣମାନେ 60% ରଖିଥିଲେ ଇଲିଜିବୁଲ ହୋଇପାରିବେ ଫର୍ମକୁ ଆପ୍ଲାଏ କରିବା ପାଇଁ। ତେବେ ଏଠି ଏଜ୍ ଲିମିଟ୍, ଯଦି ମିନିମମ୍ ଏଜ୍ ଲିମିଟ୍ ଦେଖିବା ତାହେଲେ 25 ଏବଂ ମ୍ୟାକ୍ସିମମ୍ 35 ଆବଶ୍ୟକ କରୁଛି। ଏବଂ ଏଥିସହିତ SC/ST କାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ସେମାନଙ୍କ ନିଶ୍ଚିନ୍ତ ରୂପେ PDT କୁ ଧ୍ୟାନ ଦେଇ ଦେଖି ରଖିବେ। ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କର ଯେମିତି ରିଲାକ୍ସେସନ୍ ଥାଏ ସେହିଭଳି ରିଲାକ୍ସେସନ୍ ଦେଖିବାକୁ ମିଳୁଛି SC/ST କ୍ଷେତ୍ରରେ। ତେବେ ଏହି ଫର୍ମକୁ ଅଲ୍ ଇଣ୍ଡିଆ କାଟେଗୋରୀ ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯେଉଁମାନେ ଏହିସବୁ ଇଲିଜିବିଲିଟି କଣ୍ଡିସନ୍ ଭିତରେ ବିଲଙ୍ଗ୍ସ କରୁଛନ୍ତି। ତେବେ ଆପଣମାନେ ଏହି ଫର୍ମକୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆବେଦନ କଲାବେଳେ ଆପ୍ଲିକେସନ୍ ଫିସ୍ ବାବଦେ ଅନ୍ରିଜର୍ଭଡ୍ କାଟେଗୋରୀ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫିସ୍, SC/ST PWD କାଟେଗୋରୀ ପିଲାମାନଙ୍କ ପାଇଁ 50 ଟଙ୍କା ଆପ୍ଲିକେସନ୍ ଫିସ୍ ଆବଶ୍ୟକତା ରହିବ, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପଇଠ କରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ପେମେଣ୍ଟକୁ ଡିପୋଜିଟ୍ କରିପାରିବେ। ଏଠି ସିଲେକ୍ସନ୍ ପ୍ରୋସିଜିଅର୍, ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ସେଥିରେ ଯେଉଁମାନେ କ୍ୱାଲିଫାଇ କରିବେ ସେମାନଙ୍କୁ ଇଣ୍ଟରଭ୍ୟୁ ବେସିକ୍ରେ ସିଲେକ୍ସନ୍ କରାଯିବ। ସେ ଫ୍ରେଣ୍ଡସ୍, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେଇ ରଖି, କେବଳ ଆପଣମାନଙ୍କ ପାଇଁ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ ସହିତ ଟେଲିଗ୍ରାମରେ ଏବଂ ହ୍ୱାଟ୍ସଆପ୍ରେ ଗ୍ରୁପ୍ସ ଓପନ୍ କରୁଛୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଗ୍ରୁପ୍ସମାନଙ୍କୁ ଜଏନ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଜଏନ୍ କରନ୍ତୁ। ଏଠି ଜଏନ୍ କରିବା ଦ୍ୱାରା ଆପଣମାନଙ୍କୁ ଇନ୍ଷ୍ଟାଣ୍ଟ ନୋଟିଫିକେସନ୍ ମିଳିପାରିବ, ଯାହା ବି ଆମେ ଅପଡେଟ୍ ଦେଉଛୁ ସର୍ବପ୍ରଥମେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଅପଡେଟ୍ ଦେଉଛୁ, ଯେଉଁଠିକି ମେମ୍ବର ବହୁତ ଗୁଡ଼ାଏ ଅଛନ୍ତି। ଆପଣମାନେ ଯେ ଜଏନ୍ କରିବେ ସେ ବେନିଫିଟ୍ସ ବି ଆପଣମାନେ ଏଠାରେ ପାଇପାରିବେ। ତେବେ ଏହି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତିକୁ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଜାଣି ରଖନ୍ତୁ 22/4/2022 ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି, ଯାହାକି 7/5/2022 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଚାଲୁ ରହିବ। ଏହାର ଯେଉଁ ଏକ୍ଜାମ୍ ରହିବ, ରିଟିନ୍ ଟେଷ୍ଟ ରହିବ, ତା 12/6/2022 ହେବ ବୋଲି ଏଠି ନୋଟିଫିକେସନ୍ରେ ଅପଡେଟ୍ ଆସିଯାଇଛି। ତେବେ ଆପଣମାନଙ୍କୁ ନିବେଦନ କରିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଇଚ୍ଛୁକ ଅଛନ୍ତି ଫର୍ମକୁ ଆପ୍ଲାଏ କରିବା ପାଇଁ ତାହେଲେ ଗୋଟେ କାମ କରନ୍ତୁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଯେଉଁଠି ଏକ ଲିଙ୍କ୍ ମିଳିଯିବ, ଯେଉଁ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଆମ ପେଜ୍କୁ ଆସିପାରିବେ। ପେଜ୍କୁ ଆସିଲା ପରେ ପେଜ୍କୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ ଆପଣମାନଙ୍କର ଆପ୍ଲାଏ ଲିଙ୍କ୍ ରହିଛି, ଯେଉଁଠି କ୍ଲିକିୟର ମେନ୍ସନ୍ କରାଯାଇଛି, ସେଠି କ୍ଲିକ୍ କରିକି ଫର୍ମକୁ ଆପ୍ଲାଏ କରିପାରିବେ। ଏଠି ଡାଉନଲୋଡ଼ ନୋଟିଫିକେସନ୍ ଜାଗାରେ କ୍ଲିକିୟର ଲେଖାଯାଇଛି, ସେଠି କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ।
ଯାହା ଆପଣମାନଙ୍କର ନିଶ୍ଚିତ ରୂପେ ଯାହା ତା ଡିଟେଲ୍ସ ଅପଡ଼େଟ୍ ରହିଛି ଆପଣମାନେ ସେଠି ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ନିବେଦନ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଜବ୍ର ଅପଡ଼େଟ୍କୁ ଠିକ୍ସେ ବି ଜାଣିପାରୁନାହାନ୍ତି କେଉଁଠୁ ପାଇବେ କ'ଣ ପାଇବେ, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି Naukri.in, ଠିକ୍ ଅଛି। ଆମର ଅଫିସିଆଲ୍ ସାଇଟ୍ ନାଁ ହେଲା Naukri.in, ଯାହାକୁ ଆପଣମାନେ ଗୁଗୁଲ୍ ମାଧ୍ୟମରେ ସର୍ଚ୍ଚ କରିକି ଆସିପାରିବେ। ଆପଣମାନଙ୍କୁ ସେଠି ବେସିକାଲି ସବୁଦିନର କିଛି ନା କିଛି ଜବ୍ର ଅପଡ଼େଟ୍ ଯାହାକି ଆମେ ପ୍ରୋଭାଇଡ଼ କରୁଛୁ କେବଳ ଆପଣମାନଙ୍କ ପାଇଁ, ତାକୁ ଆପଣମାନେ ପାଇପାରିବେ। ନିଶ୍ଚିତ ରୂପେ ଗୁଗୁଲ୍ ମାଧ୍ୟମରେ ସର୍ଚ୍ଚ କରନ୍ତୁ Naukri.in ଏବଂ ଏଠି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜବ୍ର ଅପଡ଼େଟ୍ ମିଳିପାରିବ। ତେ ଫ୍ରେଣ୍ଡସ୍, ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତି ଭିତ୍ତିକ ସୂଚନା ବିଷୟରେ ଜଣାଇ ରଖିଲି। ତେବେ ଆଶା କରୁଛି ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରନ୍ତୁ ଆଗାମୀ ଦିନ ଏବଂ ଲାଟେଷ୍ଟ ଜବ୍ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି, ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ସହିତ ସେୟାର କରାଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।